नमस्कार आप देखते दुर्गम ओडिशा मु शक्ति साई मिश्रा गुरुत्वपूर्ण खबर आस कटक जिलूर कटक सदर थाना शखत्रास निकट दुर्घटन जनकर मृत्यु होटनास्थल पोड़ा जलाश उत्तेजना लगी रही हाइवा धक्कर ग्यारेज मेकानिक मृत्यु होता गाड़ी मरामती बेले हाइवा माड़ मेकानिक मृत्यु होना पड़ी घटनास्थल तीव्र उत्तेजना लग रही दुईट हाइवा गाड़ी को उत्त्यक्त लोके पोड़ी दे तो ये हूँ शखत्रास कटक सदर थाना अंतर्गत शखत्रास निकट दुर्घटना घटी हाइवा गाड़ी धक्कर जड़े ग्यारेज मेकानिक मृत्यु होता यह संपर्क में अधिक अपडेट आम सहित फोन लाइन जोड़ी होती आम कटक प्रतिनिधि विश्वजित दास। विश्वजित दुर्घटना पर जो उत्तेजना लगी रही एबी उत्तेजना रही उत्तेजना प्रशमित है देखो घटना पाखापाखी छटा समय घटी संध्या समय घटी से बड़े स्थानीय लोक जो से गाड़ी को अटकई जो गाड़ी टी युवक को दुर्घटनाग्रस्त कर मृत्यु होता घटनास्थल में मृत्यु होता लोक उचित लोक जेहतु से लोकाल लोक रही है जहां मृत्यु होती सेठिका लोक राजस्ता को पड़े आसते रास्ता को आसला से जो डंपर गाड़ी अटकई अन्य गाड़ी जो पशु आसला अटकई से उचित लोक दुईट डंपर में निया लगे जेहतु से गोटे वन बाय रोड रही से पुलिस गोटे जा संभव हो ना से जलुला गोटे पटे रास्ता वन बै ना से पुलिस लेट्रे पहुंचला पहुंचला पुलिस से बुझा सुझा करा सूचना रोचे पुलिस मैंने बुझा सुझा कला से जो बडी रही एसी मेडिकल को पोषण पठा जाए कि कहवा चापा उत्तेजना देखा जाए जेहतु युवक जनक मृत्यु घटे पाखापाखि युवक बयस 25-26 वर्ष हम से जो लोकाल लोक जेहतु रही से लोकाल लोक राजस्ता को पड़े आसते गाड़ी अटकला पर गाड़ी की उत्त्यक्त हो पोड़ देते पुलिस सदर थाना पुलिस बुझा सुझा करती जदि नियंत्रण अच्छी किंतु चापा उत्तेजना जो साही रही जो गली रही किसी लोक एवं रुंड अच्छा जेहेतु जड़े लोकाल पिलार मृत्यु बरण कर जे गोटे पुओं जना पड़ी से जे ग्यारेज मेकानिक जना पड़ी कि बड़ कथ हूँ पुलिस सेठे पहुंचे विलंब है कि सामान्य भिड़ जमी पुलिस विलंब में पहुंचला और बुझा सुझा कर ओके सुजीत दास हम प्रतिनिधि जो भाव में सूचना दूसरे कि उत्तेजना थमीगला लोक मैंने जो भाव में आउ दुईट गाड़ी को पोड़े उत्तेजित होकर पुलिस बुझासुझा करने लोक मैंने जदि चली जाइंट कि संपूर्ण रूपे उत्तेजना थमी ना चापा उत्तेजना एवं भी लग रही से अंचल स्थानीय युवक मृत्यु जो लोक मैंने उत्त्यक्त हो पड़ते कटक शखत्रास निकट दुर्गम ओडिशार खबर को खरा दिन न आसणु पानीय जल समस्या गाँ लोक मिलूरी विशुद्ध पानीय जल पानीय जल प्रकल्प कादू पानी बाहर बेले गाँव में नलकूर बाहर ना पानी बलांगीर जिला आगलपुर ब्लक आंबझरण गाँव में जल संकट एवं भयंकर रूप धारण कर खरा बर्षा जा शीत आसीगला तथापि दूर हलानी जल कष्ट पाणी डहल विकल बलांगीर जिला आंबझरणा गाँ एटी पानी टांकी अच्छी हेले आसुची गोलिया पानी नलकूप भी अच्छी किंतु बाहर दूषित पानी फलर गरारे गामुछा घोड़े पानी छाणी ने ग्रामवासी आले बेले नलकूपर पा बाहर ना गरा बाल्टी धरी घंटा घंटा ढड़ा होगा पड़े सोलार सप्लाई पानी अपरिष्कार बाहर बेले ठिकादार निम्नमान काम और कम गभीरतार बोरिंग पानी बाहर फल झरणा पानी पीउा कहते ग्रामवासी नहीं जासूँ झनी पाली से गौचर पड़ा कि आर आनसू झरण नु आनसू आर खुँ पुछू आर गुटे न कल अच्छे खुरीगिना मासूँ आर कैन छिड़ा पड़ा मैला है छान कटा कासू आर पान नहीं ना आमर गाँ 22 बरस है मुझे जेन दिन आलिन से दिन पैन का बहुत असुविधा हो नलकुआ गुटे न अच्छे झरन के जाऊन पैन मान आनी आम गाँव मनुष पा मैंने मेहजी टूर मान तो जाइन पारू हेतकी दूर हाथी एरिया जंगल अच्छे डरी करी जे जनता जे करी मनुष पा मैंने आनुन ना नलकुआर पैन खाऊ पानी अनेक थर प्रशासन निकट में गुहारी कर ग्रामवासी हेले आज जाए सुफल मिलना आगको तीन मास परे खरार प्रकोप बढ़ा पानी समस्या भी बढ़
ଏଭଳି ପରିସ୍ଥିତିରେ ନୂତନ ନଳକୂପ ବସାଇବା ସହ ସପ୍ଲାଏ ପାଣିର ସମସ୍ୟା ସମାଧାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପିଇବାର ପେନ୍ ର ଟିକେ ବି ପେନ୍ ନେଇନ, ଭଲ ପେନ୍ ବାହାରେନି, ଯେନ୍ ପେନ୍ ଗୁଟେ ଥାନେ ଅଛେ, ନଳକୂଆ ଗୁଟେ ନ ଅଛେ। ଆର ପିଇବାର ଲାଗି ଆମେ ଅଲଗା ଗାଁ ପେନ୍ ନେଇ ଯାଇସୁଁ, ଏ ଗାଁରେ ପେନ୍ ନି ବାହାରେ, ବହୁତ ଗୁଲଗୁଲା ହଉଛୁଁ। ଗୁଟେ ଗାଁକେ ପେନ୍ ନେଇଗଲେ ଯେ ପିଇବାରକେ ପଡ଼୍ସି। ଆମ୍ବଝରଣା ଗ୍ରାମବାସୀଙ୍କ ପାଣି ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷର ଅଭିଯୋଗ ପରେ ବି ସେବା ସମାଧାନ ହୋଇନି। ଶୀତ ପରେ ପୁଣି ଖରା ଆସିବ, ଜଳ କଷ୍ଟ କଥା ଭାବି ଚିନ୍ତାରେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଲୋଇସିଆରୁ ରାଧାଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରଥମେ ବର୍ଷା ଅଭାବରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଚାଷୀ ହଇରାଣ ହରକତ ହୋଇଥିବା ବେଳେ ଏବେ ଅଦିନିଆ ଲଗାତାର ବର୍ଷା ବେଡ଼ି ଉପରେ କରୋନା ମାଡ଼ା ଭଳି ହୋଇଛି ଚାଷୀଙ୍କ ପାଇଁ। କ୍ଷେତରେ ବର୍ଷକର ଅମଳ ପାଣିରେ ଭାସୁଥିବା ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କୁଚିଣ୍ଡାରୁ ଦେଖିବା ଏ ରିପୋର୍ଟ। କୁଚିଣ୍ଡା ଉପଖଣ୍ଡରେ ଦୁଇ ଦିନର ଲଗାଣ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। ପ୍ରଥମେ ବର୍ଷାର ଅଭାବ ଯୋଗୁଁ ଢିପ କିସମ ଜମିର ଧାନ ମରିଯାଇ ଗାଈଗୋରୁ ଚରିଥିବା ବେଳେ ବାହାଲ କିସମ ଜମିରେ ଥିବା ବଳକା ଧାନ ଲଗାଣ ବର୍ଷାରେ କ୍ଷତି ହୋଇଛି। ଚାଷୀ ଅମଳ ପାଇଁ ଧାନ କାଟି ରଖିଥିବା ବେଳେ ବର୍ଷା ଯୋଗୁଁ ତାହା ପାଣିରେ ଭାସୁଛି। ବର୍ଷକର ଅମଳର ଏପରି ଅବସ୍ଥା ଦେଖି ଚାଷୀ କ'ଣ କରିବ ସେ ନେଇ ଚିନ୍ତାରେ। କୁଚିଣ୍ଡା ଉପଖଣ୍ଡର ପ୍ରାୟ ସବୁ ଅଞ୍ଚଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ଆମେ କାଁ କର୍ମୁ, କେନ୍ତା କର୍ମୁ, କେନ୍ତା ଚଲ୍ମୁ ଗୁଟେ ବରଷ, ସେଟା ଆମେ ଆଜ୍ଞା ଚିନ୍ତାରେ ଅଛୁ। ଯେହେତୁ ଧାନଟା ଗଜା ଦେଇଦେଲା, ନା ଧାନଟା ଆମେ ଖାଇପାରୁ, ନା ଏଇଟା ମାର୍କେଟ୍କେ ନେଲେ ବି ଆଜ୍ଞା କଟନି ଚଟନିତେ ବି ଆମେ ସେ ଶିକାରେ ମୁଁ ତ କେନ୍ତା କର୍ମୁ ଆଜ୍ଞା। ଏନ୍ତା ନା ଆମେ ଆଜ୍ଞା ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଛୁ ଆଜ୍ଞା। ଆମର ଧାନ 3 ଏକର ଚାଷ କରସୁଁ, ସେ 3 ଏକର ନୁ 2 ଏକର ପୁରା ମରିଗଲା। ଚାଷ କରୁଥିଲୁ ଯେ ଆଉ ଏକଡ଼େ ବଚିଥିଲା ଯେ ପାଏନ୍ ଥି ଆଧେ ଝଡ଼ି ବର୍ଷାତି ଆମର ଇଏ ହେଇଗଲା ବେଲେ ଉଠେଇ ଉଠେଇକିରି ଉଠଉଛୁ, ଆଉ କାଁ କର୍ମୁ, ଆମର ପରିବାର କେନ୍ତା ଚଲାମୁ, ଏଥି ତ ଚାଷ ଟିକେ କରୁଥିଲୁ। ଚାଷୀଙ୍କୁ ଦୁଃଖ ପିଛା ଛାଡ଼ୁନି, କେତେବେଳେ ରୋଗ ପୋକ ତ କେତେବେଳେ ଦାଉ ସାଧୁଛି ପ୍ରକୃତି। ଏସବୁ ପରିସ୍ଥିତିରେ ଜୁଝି ଚାଷୀ ଚାଷ କରୁଥିବା ବେଳେ ପିଛା ଛାଡ଼ୁନି ଦୈବୀ ଦୁର୍ବିପାକ। ସରକାର ଚାଷୀଙ୍କ ପ୍ରତି ଯତ୍ନଶୀଳ ବୋଲି ବଡ଼ ବଡ଼ ଭାଷଣ ଦେଉଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଆକଳନ ଚାଲିଛି ବୋଲି ସଫେଇ ଦେଇ କାମ ସାରି ଦେଉଛନ୍ତି। ଅସମୟରେ ହୋଇଥିବା ବର୍ଷାରେ ଚାଷ ପ୍ରଭାବିତ ହୋଇଛି, ଏହାର ଆକଳନ ହେବ ଏବଂ ଚାଷୀଙ୍କୁ କ୍ଷୟକ୍ଷତି ନେଇ ସହାୟତା କରାଯିବ ବୋଲି କୁଚିଣ୍ଡା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଆମେ ଆଜ୍ଞା ଚାଷୀ ସମାଜ ଲୋକ, ଆମର ଅସୁବିଧାକେ କର୍ତ୍ତୃପକ୍ଷ ଗଲା ବର୍ଷ ବି ଜାଣିଛନ୍, ଇ ବର୍ଷ ବି ଜାଣୁଛନ୍। ଗଲା ବର୍ଷ ଧାନ ବିକ୍ରି ନି ହେଲା ଆଜ୍ଞା, ସେଟା ଗୋଟେ ଚାଷୀର ମଡ଼ି ଏ। ଆଉ ଇ ବର୍ଷ ପହେଲେ ବର୍ଷା ନି ହେଇଥିଲା, ପଛେ ବର୍ଷା ହେଇଛେ, ଯେନ୍ଟାକି ଆମର ଯେନ୍ ଯୁଡ଼େ ଧାନ ହେଇଥିଲାଟା ବି ପାଏନ୍ନେ ଭିଜିକିଲା ଆଦେ ଅବସ୍ଥା ହେଇଯାଇଛେ। ଏଖେନ୍ କୁଚିଣ୍ଡା ଡିଷ୍ଟ୍ରିକ୍ଟରେ ଜମନକିରା, ବାମରା ଏବଂ କୁଚିଣ୍ଡା 3 ବ୍ଲକ ଅନ୍ତର୍ଗତ ଗତ ପହରଦିନ ଏବଂ ଗତକାଲି ଆମେ କିଛି ବର୍ଷା ଲଗାଣ ବର୍ଷା ଅନୁଭବ କରାଯାଇଛି। ଆମର ଆଗରୁ ଜମି ବହୁତ ଶୁଖିଲା ଥିଲା, ତେଣୁ ପ୍ରାୟତଃ କ୍ଷୟକ୍ଷତି ପରିମାଣ କମ୍ ଅଛି। ତେବେ ଲୋଲ୍ୟାଣ୍ଡରେ ଯେଉଁଠି ଆମର ପେଟା ପଡ଼ି ରହିଥିଲା ସେ ଜାଗାରେ କିଛିଟା କ୍ଷୟକ୍ଷତି ହୋଇଥିବ ବୋଲି ଅନୁମାନ କରାଯାଏ। ତେବେ ସେଥିପାଇଁ ଆମର ଆକଳନ ପ୍ରୋସେସ୍ ଚାଲୁ ରହିଛି, ଆଉ ଆକଳନ ପରେ ଆମେ ସଠିକ୍ କ୍ଷୟକ୍ଷତିର ପରିମାଣ ଆମେ ଦେଇପାରିବୁ। ଚଳିତ ବର୍ଷ ମରୁଡ଼ି ଯୋଗୁଁ ଚାଷୀ କୂଳ ହତାଶ ହୋଇପଡ଼ିଥିବା ବେଳେ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ କ୍ଷେତରେ ପାଣି ଲହଡ଼ି ମାରୁଥିବା ବେଳେ ନଷ୍ଟ ହୋଇଛି ଧାନ ଚାଷ। ଏପରି ପରିସ୍ଥିତିରେ ସରକାରୀ ସହାୟତା ଅପେକ୍ଷାରେ ଚାଷୀ କୂଳ। କୁଚିଣ୍ଡାରୁ ସୌମ୍ୟ ରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଦୁର୍ଗମ ଓଡ଼ିଶାର ଖବର ଆଗକୁ ମଧ୍ୟ ରହିଛି, କିନ୍ତୁ ସମୟ ହୋଇଯାଇଛି ଗୋଟେ ଛୋଟ ବିରତିର। ମିଳିଲାନି ମହାପ୍ରାୟଣ ଗାଡ଼ି, ମୋଟର ସାଇକେଲରେ ବୁହା ହୋଇ ଘରକୁ ଫେରିଲା ମୃତଦେହ। ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ।
बर्ला गोष्ठी स्वास्थ्य केन्द्र में जड़े रोगी मृत्यु पर शवभाग गाड़ी न मिलवा और शवभाग गाड़ी पर बोटा अंकर टंका मागर पर लोके बाध्य मोटर सैकल मृतदेह घर को आपटे विषय अवगत ना धर्मगढ़ स्वास्थ्य अधिकारी निज सफे कहते जिन पेसेंट नेलु पर खाटला डका डुकी दस बेले दस पाँच मिनिट ना आइले से डॉक्टर आज्ञा बुझे तापर आसला भरे कहीदेले जे डेड हो गले ना बोली डेड हलाना बोली कई दीकर ये नहीं चाहन ना बोले तो आम कहलु जे किसी गोटे सुविधा करना आज्ञा ये गरीब लोग तार स्वामी भी नहीं तार पिला गोटे अच्छे से बाहर काम कर तो कहले तुम से जान आम तो आम तो पाके सुविधा नहीं ना बोलिकर कहले तो आम गुहार भी कर देखल तापर से लोकटा तुम्हें सैकेल ने नि बैक ने नि जिन भी नि बाकी इन बोलिक कहले आम हस्पिटाल जाइलु हस्पिटाल से आम नना मरीगला के आनवा लगे आम आवरी गाड़ी घोड़ा नहीं लास्ट के हस्पिटाल वाले आम कहलु जे लास्ट के तक निजा आर गोटे सुविधा हो बोलिका तापर से कहले जो बाबू आंबुलांस फाम्बुलांस तो नहीं आहरी नेवा लगे बोले तुम सुविधा हिसाब से नियो आम कहल से जेन सब नेवा गाड़ी गुड़ा भी कंटाक्ट कर दिवन बोलिकर कहला कि नहीं बाबू से नहीं पारे तुम धर्मगढ़ जीव चार पाँच हजार टाँग एडभांस देव एडभांस देलापर से आहरी ये धरिकिना जी बोले तो सेकी पैसा तो आम पाखे नहीं ना आज्ञा आमर से अभाव नहीं दायित्व संपूर्ण सिक्युरीटी स्टाफ आमर स्टाफ नर्स एम दायित्व संपूर्ण आम दायित्व से पुराने गाड़ी फोन कलु पुराने गाड़ी स्विच अफ आम कौन कर ए संपर्क में अधिक सूचनापाई आम सहित अनल जोड़ी होती आम प्रतिनिधि चंद्रध्वज लहाजल चंद्रध्वज जानवाक चाहबू जे जो भाई भाव में महाप्राण गाड़ी व्यवस्था करा जाई एवं जे कौन मृत व्यक्ति को असम्मान करना जमी ससम्माने घर को पठाई दि जा सरकारी डाक्तरखाना तो ये क्षेत्र में कहीं महाप्राण गाड़ी जोगाई दिया गला नहीं जदि सी जोगाजोग करथिले हॉस्पिटल कर्तृपक्ष को जणाइथिले राज्य थिबा नवीन बाबू सरकार को लोकंकर मागणा स्वास्थ्य सेवा तथा विजु स्वास्थ्य कल्याण योजना रे उन्नति करबा पई स्वास्थ्य सेवा रे डॉक्टर कना को सब नेबा पई मागणा परण सब बाहक गाड़ी जोगाई देबा पई नाराबाजी करुचंती वास्तव चित्र देखिला बेले धर्मगढ़ रु परला 15 किलोमीटर उप डॉक्टरखाना धर्मगढ़ रु परला पर्यंत स्वास्थ्य गोष्ठी केन्द्र 15 किलोमीटर थिबा बेले डॉक्टर स्वास्थ्य केन्द्र रे सफाई देचंती एटा बारंबार ए भली दुर्घटना घटुची सरकारकर अधीन रे रहितबा प्रशासनिक अधिकारी माने मनमानी कार्य करुचंती एवं मोटा अंकरे टंका मागुचंती तबे कथा होची जेतेबेले दानमाझी घटना सामना को आस्तेला तापर चारियाळ ताकु नगी जेतेबेले चर्चा हला सरकार इते कथा कहिले जे आउ असमान करा जीव नाही कोनोसी मृतदेह को किंतु तापर भी सेही जिल्ला रे बारंबार एभळी घटना घटुची त ये प्रसंग रे जिला प्रशासन ना कोनोसी वरिष्ठ अधिकारी मुह खोलिलेनी कि बा स्वास्थ्य विभाग रो वरिष्ठ अधिकारी माने मुह खोलिलेनी कि तमन मुह खोलिबा पई रोकठोक मना कर दिचंती आमे बाइट दे पारिबो नाही भवानी पटना सीडी मो पाके जाई कि बाइट नियंतु बोली रोकठोक मना कर दिचंती ओके बहुत बहुत धन्यवाद चंद्रध्वज सूचना पई चंद्रध्वज आम प्रतिनिधि झोमड़ी भाबरे कहतले सूचना दउतले के मुह खोलुनांती एक रे त मृतदेह को पुणी गाड़ी रे बोहिकी नवा भली अभावन्य दृश्य सामना को आसुची हॉस्पिटल रे जणाइबा पारे भी हॉस्पिटल निया गला एवं सेठारे मृत घोषणा करा गला किंतु हॉस्पिटल पक्षरु काहेकि महाप्राण गाड़ी जोगाइ दिया गला नै महाप्राण योजना जो गाड़ी योजना करा जाइथिला एते प्रचार करा जाइथिला ताहाले कोथि पई जदि पुणी थरे मृतदेह को कोठी ट्रॉली कोठी साइकिल जदि मोटरसाइकिल रे बोहिकी निया जीव घर को ताहाले ए योजना रा उद्देश्य कोन थिला ताहाले योजना कहाँ पई ये बड़ा प्रश्न छिड़ा है एवं सबुठ दुर्भाग्यजनक निजर भूल निजर उत्तरदायित्व स्वीकार करने सामना को आसुना
ଏବଂ ଏ ପ୍ରସଙ୍ଗରେ କେହି ମୁହଁ ଖୋଲୁନାହାନ୍ତି, ନା ଜିଲ୍ଲା ପ୍ରଶାସନ ପକ୍ଷରୁ, ନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ପରବର୍ତ୍ତୀ ଖବରକୁ ଯିବା। ସରକାରୀ ଯୋଜନାରେ ଗାଁ ଗାଁକୁ ବିଜୁଳି ବତୀର ବ୍ୟବସ୍ଥା ଥିବାବେଳେ ଏହାର ବ୍ୟତିକ୍ରମ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଦେଖିବାକୁ ମିଳିଛି। ବିଜୁଳି ଖୁଣ୍ଟି ପୋତା ଯାଇଛି, ହେଲେ ଦୀର୍ଘ ବର୍ଷରୁ ଅଧିକ ସମୟ ହେବ ଦିଆଯାଏ ନାହିଁ ବିଜୁଳି ସଂଯୋଗ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗାଁଠୁ ସହର ସବୁଆଡ଼େ ବିଦ୍ୟୁତକରଣ କରି ଆଲୋକ ସମସ୍ୟାକୁ ଦୂର କରିବା ପାଇଁ ସରକାର ଯୋଜନା କରିଥିବା ବେଳେ ଆଜି ବି ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଥିବା ଅନେକ ରାସ୍ତା ଅନ୍ଧାର ଘେର ରହିଛି, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି। ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଥିବା ସହରର ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପ୍ରତ୍ୟେକ ୱାର୍ଡ ଏବେ ବି ଅନ୍ଧାରେ। ଦେଢ଼ ବର୍ଷ ପୂର୍ବରୁ ଏସବୁ ରାସ୍ତାକୁ ଆଲୋକିତ କରିବା ପାଇଁ ବିଜୁଳି ଖୁଣ୍ଟ ପୋଥା ହୋଇଥିଲା ସତ, ହେଲେ ଆଜି ଯାଏଁ ସେଥିରେ ବିଦ୍ୟୁତ୍ ସଂଯୋଗ ଦିଆଯାଇ ନାହିଁ। ଅନେକ ଜାଗାରେ ଖୁଣ୍ଟ ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ଲାଇଟ୍ ନଥିବାରୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଆମର ଏଇଠି ବର୍ଷ ଉପରେ ହେଲା କରେଣ୍ଟର ଷ୍ଟ୍ରିଟ୍ ଲାଇଟ୍ ପାଇଁ କନେକ୍ସନ୍ ଦିଆହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କରେଣ୍ଟ ଆସିନି। ପୁରୁଣା ଯେତିକି ଲାଇଟ୍ ଥିଲା ପ୍ରାୟ ବନ୍ଦ ହୋଇଗଲାଣି। ଇଏ ଏକ ନମ୍ବର ୱାର୍ଡ଼ର ମାଲକାନଗିରି ଠୁ ଛତିଶଗଡ଼ର ମେନ୍ ସଂଯୋଗ କରୁଥିବା ହାଇୱେ ରାସ୍ତା, ଏ ପର୍ଯ୍ୟନ୍ତ ଆମେ ଏଇଠି ଅନ୍ଧାରରେ ରହୁଛୁ। ରାତିରେ ମାନେ ସୁବିଧା ଅସୁବିଧା ଅଛି, ପିଲାମାନେ ସମସ୍ତ ଘରେ ସାନ ପିଲାମାନେ ବି ଅଛନ୍ତି, ଘରୁ ବାହାରିବା ପାଇଁ ଅନ୍ଧାର ହେଲେ ଡର ଲାଗୁଛି। ତେବେ କେବଳ ଜାତୀୟ ରାଜପଥ କି ସହରର ମୁଖ୍ୟ ରାସ୍ତା ନୁହେଁ, ମାଲକାନଗିରିରୁ ବାଲିମେଳା ଅବା ସୁକ୍ମା କିମ୍ବା କାଲିମେଳାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ରାତିରେ ଅନ୍ଧାରରେ ରହୁଥିବା ଦେଖିବାକୁ ମିଳିଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଲାଇଟ୍ ସମସ୍ୟା, ଆଗରେ ଯେଉଁ ନୂଆ ପୁରାଣ ଲାଇଟ୍ ଲଗାଇଥିଲା ସେସବୁ ବନ୍ଦ ହୋଇଗଲା, ତାପରେ ସେ ନୂଆ ଲାଇଟ୍ ଲଗାଇଲା, ଗୋଟେ ବର୍ଷ ହୋଇଗଲା, ଏବେ ବି ସେ ସପ୍ଲାଇ ହୋଇନି। ସେମିତି ଏକ ଅଛି, ରୋଡ଼୍ରେ ପୁରା ଅନ୍ଧାର, ଆକ୍ସିଡେଣ୍ଟ ହେଉଛି, ଆଉ ପିଲାମାନେ ଯିବା ଆସିବା ପାଇଁ ଏତେ ଅସୁବିଧା ହେଉଛି, ଏପଟରୁ ସେପଟେ ଆଉ କହିବାକୁ ହେବ ନାହିଁ। ମାତ୍ର ଗୋଟେ ବର୍ଷ ଉପରେ ଗଲା ସେ ଲାଇଟ୍ ହେଉନି, ଆର ପୁରାଣଟା ପୁରା ବନ୍ଦ ହୋଇଗଲା। ଦୀର୍ଘ ଏକ ବର୍ଷ ଧରି ଜିଲ୍ଲା ଏକ ନମ୍ବର ୱାର୍ଡ଼ରୁ ଆରମ୍ଭ କରି 326 ନମ୍ବର ରାଜପଥକୁ ସଂଯୋଗ କରୁଥିବା ସମସ୍ତ ରାଜରାସ୍ତା କଡ଼ରେ ଲାଗିଛି ବିଜୁଳି ବତୀ, କିନ୍ତୁ ଆଜି ବି ତାହା ଅଚଳ ଅବସ୍ଥାରେ ହୋଇପଡ଼ି ରହିଛି, ଯାହାଫଳରେ କି ପ୍ରତିଦିନ ସାଧାରଣ ଜନତା ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ଏଥିପ୍ରତି ସରକାର କିମ୍ବା ପ୍ରଶାସନଙ୍କର ତତ୍ପରତା ଆଜି ବି ଦେଖିବାକୁ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଏବଂ ପ୍ରଶାସନ ଏଥିପ୍ରତି କେବେ ତତ୍ପରତା ଦେଖାଉଛନ୍ତି। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସାମ୍ନାକୁ ଆସିଲା ରାଜ୍ୟ କାଜୁ ନିଗମର ଗୁମର। ଯାଜପୁର ଜିଲ୍ଲା ଡିଭିଜନ ସୋଲାର କାଜୁ ନର୍ସରୀରେ ବ୍ୟାପକ ଦୁର୍ନୀତି ହୋଇଥିବା ଖବର ସାମ୍ନାକୁ ଆସିଛି। ସ୍କୁଟର ଓ କାର୍ରେ ଖତ, ଛଣ ଓ ଚାରା ପରିବହନ ହୋଇଥିବା ଅଭିଯୋଗ ହୋଇଛି। ସବୁ ଜାଣି ଚୁପ୍ ବସିଛି କାଜୁ ନିଗମ। ଖୋଦ ପରିବହନ କରିଥିବା ଯୁବକ ନେଳିଆ ଗାଁର ସୁରେଶ ବେହେରା ଓ ବିଦ୍ୟାଧରପୁର ଗାଁର ରମେଶ ବେହେରା କହିଛନ୍ତି, ଆମର କିଛି ଭୁଲ ନାହିଁ, ଆମେ ଟ୍ରାକ୍ଟରରେ ପରିବହନ କରୁ, କିନ୍ତୁ ଏହା ବିଭାଗ ପକ୍ଷରୁ ତ୍ରୁଟି ହୋଇଛି। ତେବେ କାଜୁ ବିଭାଗର ଏଭଳି ଉଦାସୀନତା କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ମୋ ନାଁରେ କ'ଣ ଅଛି, ମୋର ଭଡ଼ା ପାଇଲି, ଛଣ ନେଲି, ତାର କ'ଣ ଅଛି, ମୋତେ ଭଡ଼ା ଡାକିଲେ ଗଲି। ମୁଁ କ'ଣ କରିବି ସେଥିରେ, ମୋର ଆମର ଗାଡ଼ିବାଲା ଲୋକ, ଆମେ ଭଡ଼ା ପାଇବୁ, ଆମର ସେଥିରେ ବିଭାଗର କ'ଣ ହେଲା କ'ଣ ନାହିଁ, ଆପଣଙ୍କ କ'ଣଟା ଛଣ ଛଣ ଦରକାର କି କ'ଣ ଦରକାର, ଆମେ ଡାକିଲେ ବୋହିବୁ। ତ ଆମର ସବୁଥରକ ଗାଡ଼ି ନମ୍ବରଟା ପଡ଼େ, କିନ୍ତୁ ଏଇଥରକ କ'ଣ କୌଣସି ମତ ପାଇଁ ଟିକେ ଓଡ଼ି ବଦଳେ ଓଆର୍ଏନ୍ ନମ୍ବରଟା ହେଇଯାଇଥିଲା, ସେଥିପାଇଁ ଅଫିସର ଲେଖିଲା ଭିତରେ ଟିକେ ଭୁଲ ହେଇଯାଇଛି, ସେଇ ଭୁଲଟା ପାଇଁ ଆଜି ଏସବୁ ସମସ୍ୟା ସୃଷ୍ଟି ହେଲା। ଏହାପରେ କିନା ଯଦି ପର ଷ୍ଟେଜ୍ରେ କିନା ଆଉ ଥରେ କିନା ସେ ପେପର ଆଉଟ୍ କଲେ, ତାହେଲେ ମୋ ତରଫରୁ କହୁଛି ମୁଁ ତାଙ୍କ ପାଇଁ ଗୋଟେ ମାନହାନୀ କେସ୍ କରିବି, ପ୍ରସ୍ତୁତ ହେବି। କାର୍ରେ ସ୍କୁଟିରେ ନଡ଼ା ବୋଇଛନ୍ତି, ଏଇଟା ଟ୍ରାକ୍ଟର ଫାକ୍ଟର କହି ବୋଇବା କଥା, ଏମାନେ ବୁଝୁନାହାନ୍ତି ଦରକାର ପଡ଼ିଲେ ସାଇକେଲରେ ବି ବୋଇକିରି ଇଏ କରିଦେବେ। ତାଙ୍କର ଫେସ ହବ ଗୋଟେ ଦୁର୍ନୀତି କରିବାଟା ଫେସ ହବ କି ଆଙ୍କର, ଏମାନେ ସମସ୍ତେ ଅନୁଭୂତ ଆମ ଗାଁର ଇଏ ହେଉଛି। ଆ ଉପରେ ପୁରା ତଦନ୍ତ କରାଯାଉ, ଆପଣମାନେ ନେଉଛନ୍ତି ଠିକ୍ କରୁଛନ୍ତି, ଆ ଉପରେ ତଦନ୍ତ କରିକିରି ତାକୁ ଦୁର୍ନୀତି ଲିପ୍ତ କରନ୍ତୁ। ସାତଦଫା ଦାବି ନେଇ ଆଠଗଡ଼ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ଆଠଗଡ଼ ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଓଡ଼ିଶାର 2708 ପ୍ରାଥମିକ ସମବାୟ ସମିତି ଓ ଲ୍ୟାମ୍ପସରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାର କର୍ମଚାରୀ ଭାବେ ମାନ୍ୟତା ଦେବା, ବରିଷ୍ଠତା ଭିତ୍ତିରେ ବ୍ୟାଙ୍କିଂ ମାନ୍ୟତା ଦେବା ପ୍ରମୁଖ ଦାବି ନେଇ ଏହି ଘେରାଉ କରାଯାଇଛି।
ସେବା ସମବାୟ ସମିତିର କର୍ମଚାରୀମାନେ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଠିକ୍ ରୂପେ ସୁଚାରୁ ରୂପେ ସମ୍ପାଦନ କରି ଆସୁଥିଲେ ମଧ୍ୟ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଗଲା ନାହିଁ କି ରାଜ୍ୟ ସରକାର ଆମର ବେତନ ଗ୍ରହଣ କଲେ ନାହିଁ। ଫଳରେ ସେବା ସମବାୟ ସମିତିରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ କାଳତିପାତ କରୁଛନ୍ତି। ତତ୍ସହିତ ଆଗାମୀ ଦିନରେ ପ୍ରତି ସେବା ସମବାୟ ସମିତିରେ ଏକ ନୂତନ CO ନିଯୁକ୍ତି କରିବା ପାଇଁ ନିବନ୍ଧକ ଓଡ଼ିଶା ଭୁବନେଶ୍ୱର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ଆମେ ଘୋର ବିରୋଧ କରୁଛୁ। କାହିଁକି ନା ଆମେମାନେ ସରକାରଙ୍କର ବା ସମବାୟ ବିଭାଗର ଧାର୍ଯ୍ୟ ନୀତି ନିୟମ ମଧ୍ୟରେ ପ୍ରତି ସେବା ସମବାୟ ସମିତିରେ CO ବା ସମ୍ପାଦକ ରୂପେ କାର୍ଯ୍ୟ କରୁଛୁ। ତେଣୁ ଆମମାନଙ୍କୁ ଯଦି ଏହି ପଦରେ ନିଯୁକ୍ତି ନ ଦିଆଯାଏ ବା ପଦୋନ୍ନତି ନ ଦିଆଯାଏ ତେବେ ଆମେ ଏହାକୁ ଏଇ ଯେଉଁ ଆନ୍ଦୋଳନ ଜାରି ରଖିଛୁ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ପ୍ରତ୍ୟେକ ସମିତିରେ 2708 ସମିତିରେ ସାରା ଓଡ଼ିଶାରେ ତାଲା ପଡ଼ିଛି। ଏହା ଦୀର୍ଘଦିନ ଚାଲିବ ଯେପର୍ଯ୍ୟନ୍ତ ଆମ ଦାବିକୁ ସରକାର ଗ୍ରହଣ ନ କରିଛନ୍ତି। ସଭା ହେଉଛି ଦୁର୍ଗମ ଓଡ଼ିଶାରେ ଆଜି ପାଇଁ ଖବରକୁ ଏଠି ରଖିବା। ନମସ୍କାର।